ହେଉଛି ସେଇ ବିଜୁ ବାବୁଙ୍କ ଡାକଟା, ଯେ ବିଜୁ ବାବୁଙ୍କ ଯେଉଁ ଗୌରବର ଗାଥାର ସାକ୍ଷୀ ରହିଛି ଥିଲା ଏଇ ଡାକଟା। ପାଖାପାଖି 50 ବର୍ଷରୁ ଅଧିକ ସମୟ ଯେଉଁ ସୁଭାଷ ବୋଷ ବିମାନବନ୍ଦର ରହିଛି କଲିକତାରେ, ସେଠି ପଡ଼ି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିବା ପରେ ତାକୁ ଭୁବନେଶ୍ୱର ଅଣାଯାଇଛି ଏବଂ ଭୁବନେଶ୍ୱର ଅଣାଯାଇ ସିଧାସଳଖ ବିମାନବନ୍ଦରକୁ ଅଣାଯାଇଛି। ଯେଉଁ କଳ୍ପନା ଜଳ୍ପନା ଦେଖିବାକୁ ମିଳିଥିଲା ଯେତେବେଳେ ଓଡ଼ିଶାକୁ ଆଣିବାକୁ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଥିଲା, ସରକାରଙ୍କୁ ଅଣାଯାଇଥିଲା, ସେତେବେଳେ କଟକର ଯେଉଁ ଐତିହ୍ୟ ରହିଛି ସେଠି ରଖିବା କଥା କୁହନ୍ତୁ କିମ୍ବା ଭୁବନେଶ୍ୱର, ଏ କଟକରେ ରହିବ ନା ଭୁବନେଶ୍ୱର ରହିବ ଏହା ପାଇଁ ଗୋଟେ ଟଣାଟଣା ଲାଗିଥିଲା ଏବଂ ପରିଶେଷରେ ଭୁବନେଶ୍ୱରକୁ ଅଣାଯାଇଛି। ଏ ହେଉଛି ସିଧାସଳଖ ଦେଖିପାରୁଥିବା ଡାକଟା, 16 ଫୁଟ ଉଚ୍ଚତାର ଏବଂ 11 ଫୁଟ 16 ଫୁଟ ଉଚ୍ଚତା ଏବଂ 11 ଇଞ୍ଚର ଏଇ ହେଉଛି ଡାକଟା, 64 ଫୁଟ ଲମ୍ବା ରହିଛି ଏବଂ ଯେତେବେଳେ ଡାକଟାଟି ଏତେ ବଡ଼ ଅଛି କି ଯେ ତାକୁ 3ଟି ଭାଗରେ ଅଣାଯାଇଛି, ମୁଖ୍ୟ ଇଞ୍ଜିନ ଗୋଟା ଅଣାଯାଇଛି ଏବଂ ତା'ର ଯେଉଁ ଡେଣା 2ଟି ରହିଛି ଏବଂ ତା'ର ଗୋଟେ ପତି ଯେଉଁ ରହିଛି ତାକୁ ସବୁ ଅଲଗା ଅଲଗା ଭାଗରେ ଅଣାଯାଇଛି। ଏ ହେଉଛି ସିଧାସଳଖ ଚିତ୍ର ଦେଖିପାରୁଥିବ ଏବଂ ତାକୁ କିପରି ଭାବରେ ସମ୍ପୂର୍ଣ୍ଣ ସୁରକ୍ଷା ସହ ଅଣାଯାଇଛି ଏବଂ ତାକୁ ଯେତେବେଳେ ତଳକୁ ଓହ୍ଲାଯିବ, କ୍ରେନ୍ ଆସି କ୍ରେନ୍ ମାଧ୍ୟମରେ ସୁରକ୍ଷିତ ସହ ତଳକୁ ଓହ୍ଲାଯିବ ଏବଂ ଓହ୍ଲାଯିବା ପରେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ତାକୁ ପ୍ରଥମେ ପରଖାଯିବ ତା'ର ସ୍ଥିତି କେମିତି ଅଛି। ଏହାକୁ ମୁଖ୍ୟ କଥା ହେଉଛି ଏଇଠି ଦେଖିବାକୁ ଅପେକ୍ଷା ରହିବ କି ଏଇ ବିମାନଟିକୁ କେତେ ଏୟାର ଯେଉଁ ବିମାନବନ୍ଦର କର୍ତ୍ତୃପକ୍ଷ ତାକୁ ଭିତରେ ରଖୁଛନ୍ତି, ଏୟାରପୋର୍ଟ ଭିତରେ ରଖୁଛନ୍ତି ନା ଏୟାରପୋର୍ଟ ବାହାରେ ରଖୁଛନ୍ତି, କାରଣ ଯଦି ବାହାରେ ରଖିବେ ତ ନିଶ୍ଚିତ ଭାବରେ ଏହାର କିଛି କାରୁକାର୍ଯ୍ୟ ହେବ, ବିଭିନ୍ନ ଅଂଶ ଭାଙ୍ଗି ଯାଇଛି ଏବଂ ଯେହେତୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା ବିଭିନ୍ନ ଅଂଶ ମଧ୍ୟ ନଷ୍ଟ ହୋଇଯାଇଛି। ଯେତେବେଳେ ତାକୁ ପୁନରୁଦ୍ଧାର କରାଯିବ, ଯେତେବେଳେ ତାକୁ ଲୋକଙ୍କ ଆଗରେ ରଖାଯିବ, ସେତେବେଳେ ତାକୁ ନିଶ୍ଚିତ ଭାବରେ କାମ କରାଯିବ ଏବଂ ତାକୁ ସୁରକ୍ଷିତ ଭାବରେ ପୁଣି ଥରେ ତିଆରି କରାଯିବ କିପରି ଭାବରେ ଦେଖିପାରୁଥିବେ। ଏ ହେଉଛି ସମ୍ପୂର୍ଣ୍ଣ ଅଂଶ ରହିଛି ମୁଖ୍ୟ ଇଞ୍ଜିନ୍ର, 64 ଫୁଟ ଲମ୍ବା ଇଞ୍ଜିନ୍ଟି ରହିଛି ଏବଂ ଯେଉଁ ଅଲଗା ଅଲଗା ପାର୍ଟ ରହିଛି ତାକୁ ଅଲଗା ଗାଡ଼ିରେ ମଧ୍ୟ ଅଣାଯାଇଛି ସମ୍ପୂର୍ଣ୍ଣ ସୁରକ୍ଷାର ସହ। ସିଧାସଳଖ ଚିତ୍ର ଏଇ କ୍ରେନ୍ ମାଧ୍ୟମରେ ତାକୁ ତଳକୁ ଓହ୍ଲାଯିବ ସୁରକ୍ଷାର ସହ ଏବଂ କାଲି ଆଜି ପହଞ୍ଚିଲା ଏବଂ କାଲି ତାକୁ ଯେଉଁ ବିମାନବନ୍ଦର କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ନେତୃତ୍ୱରେ କିପରି ଭାବରେ ତାକୁ ପୁଣି ଥରେ ପୁନରୁଦ୍ଧାର କରାଯାଇପାରିବ ଏବଂ ଯାହା ସ୍ଥିତି ତାହାର ରହିଛି ଏବେ ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହିଁବି। ଭିତର ଚିତ୍ର ଆପଣ ଦେଖିପାରୁଥିବେ କିପରି ଭାବରେ ଭାଙ୍ଗି ଭୁଙ୍ଗି ଯାଇଛି, କାରଣ 50 ବର୍ଷରୁ ଅଧିକ ସମୟ ଗୋଟେ ବିମାନବନ୍ଦରରେ ପଡ଼ି ରହିବା ଏବଂ ଯାହା ମଧ୍ୟ ଗୋଟେ ରିପୋର୍ଟ ଆସିଥିଲା କି ମଝିରେ କି ପଡ଼ି ରହିବା ସମୟରେ ବାତ୍ୟା ଟାଇମ୍ରେ ସେ ପୁଣି ଥରେ ତା'ର ଚକ ଏବଂ କିଛି ଅଂଶ ଭାଙ୍ଗି ଯାଇଥିଲା ଏବଂ ତାକୁ ପୁଣି ଥରେ ତାକୁ ସେଇ ସୁଭାଷ ବୋଷ ବିମାନବନ୍ଦର କର୍ତ୍ତୃପକ୍ଷ କଲିକତା ତାଙ୍କ ତରଫରୁ ତାକୁ ପୁଣି ଥରେ କିଛି ସାଇଜ୍ ସୁଇଜ୍ କରି ରଖାଯାଇଥିଲା ଏବଂ ତାକୁ ଆଜି ଓଡ଼ିଶା ସରକାର ଆଣିଛନ୍ତି। ତ ଏଇ ଦୀର୍ଘ ବର୍ଷ ବ୍ୟବଧାନ ପରେ ଯେତେବେଳେ ବିଭିନ୍ନ ଲୋକଙ୍କ କଥା କୁହନ୍ତୁ, ବିଜୁ ପ୍ରେମିକମାନଙ୍କ କଥା କୁହନ୍ତୁ, ସମସ୍ତେ ଲାଗିଥିଲେ କିପରି ଭାବରେ ବିଜୁଙ୍କର ଏଇ ଶେଷ ସନ୍ତକ ଡାକଟାଟି ଓଡ଼ିଶା ଆସୁ ଏବଂ ପାଖାପାଖି 70 ବର୍ଷରୁ ଅଧିକ ସମୟ ବ୍ୟବଧାନ ପରେ ଆସିଛି ଏଇ ଡାକଟା। ସବୁଠୁ ମୁଖ୍ୟ କଥା ହେଲା କମଳାକାନ୍ତ, ଦେଖିବାକୁ ଅପେକ୍ଷା ରହିବ ଯେତେବେଳେ ଡାକଟା ଆସିଛି ସେତେବେଳେ ଯେଉଁ ଡାକଟାର ଯେଉଁ କଥା କୁହାଯାଉଥିଲା କି ଡାକଟା ବିମାନ ମାଧ୍ୟମରେ ବିଜୁ ପଟ୍ଟନାୟକ ସୁକର୍ଣ୍ଣଙ୍କୁ ଆଣିଥିଲେ ଏବଂ ଯେଉଁ ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ କଥା କୁହନ୍ତୁ କିମ୍ବା ତାଙ୍କର ଉପରାଷ୍ଟ୍ରପତି କଥା କୁହନ୍ତୁ, 2 ଜଣଙ୍କୁ ଡାକଟା ବିମାନ ମଧ୍ୟ ଆଣିଥିଲେ। ତ ଏହା ଚିତ୍ର ଏବେ କେତେ ସତ୍ୟସ୍ତ ଆଗକୁ ଆସିବ ଏବଂ ଏଇ ଯେଉଁ ଡାକଟାଟି ରହିଛି 1944 ମସିହାରେ ପ୍ରଥମ ଉଡ଼ାଣ ଭରିଥିଲା ଏବଂ ଆଜି ଉଡ଼ାଣ ଭରିଥିଲା ଇତିହାସର କଥା ଏବଂ ତା ସହିତ ବିବାଦ ବି ରହିଛି ଏବଂ ଅନେକ ଦିନର ଅପେକ୍ଷା ମଧ୍ୟ ରହିଛି, କିନ୍ତୁ ଶେଷରେ ଭୁବନେଶ୍ୱରରେ ଡାକଟା ଆସିଛି ଏବଂ ତାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ମଧ୍ୟ ଭିଡ଼ ରହିଛି। ବହୁତ ବହୁତ ଧନ୍ୟବାଦ ଅବିନାଶ ଦାସ ରହିଥିଲା ଆମ ଭୁବନେଶ୍ୱର ପ୍ରତିନିଧି, ଏୟାରପୋର୍ଟରୁ ସିଧାସଳଖ ଦୃଶ୍ୟ ଆପଣଙ୍କ ନିକଟରେ ରଖୁଥିଲେ।